ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ମାର୍ଚ୍ଚ 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମର ଆଉ ଏକ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହି ନିୟମଟି ହେଲା, ମୋଟରସାଇକେଲ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବେ, ସେହିପରି କାର୍ରେ ସବୁ ଯାତ୍ରୀ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବେ। ଏହା ବାଧ୍ୟତାମୂଳକ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା ମାର୍ଚ୍ଚ 1ରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଆଜି ପୁଣି କମିଲା ପେଟ୍ରୋଲ ଦର। ମଧ୍ୟପ୍ରାଚ୍ୟରେ ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଆଶଙ୍କା କ୍ରମଶଃ ହ୍ରାସ ପାଉଥିବାରୁ ବିଶ୍ୱ ବଜାରରେ ତେଲ ଦର ହ୍ରାସ ପାଇବାରେ ଲାଗିଛି। ଏହାର ପ୍ରଭାବରୁ ଭାରତୀୟ ବଜାରରେ ମଧ୍ୟ ତେଲ ଦର ହ୍ରାସ ପାଉଛି। ଗତ 16 ତାରିଖ ଠାରୁ ଲଗାତାର ତେଲ ଦର କମି ଚାଲିଛି। ଆଜି ପୁଣି କମିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 15 ପଇସା ଓ ଡିଜେଲ ଲିଟର ପିଛା 16 ପଇସା ହ୍ରାସ ପାଇଛି। ପାଣିପାଗ ଖବର। ଆସନ୍ତା 5 ଦିନ ଯାଏ ରହିବ ଘନ କୁହୁଡ଼ି। ଆସନ୍ତା 5 ଦିନ ପର୍ଯ୍ୟନ୍ତ କୁହୁଡ଼ିରୁ ନିସ୍ତାର ମିଳିବନି। ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ସ୍ଥାନେ ସ୍ଥାନେ କୁହୁଡ଼ିର ମାତ୍ରା ଏତେ ରହିବ ଯେ 20 ମିଟର ପରେ ରାସ୍ତା ଦୃଶ୍ୟମାନ ହେବ ନାହିଁ। ରାଜଧାନୀରେ ଗତକାଲି ଏପରି କୁହୁଡ଼ି ରହିଥିଲା ଯେ ବିଳମ୍ବିତ ସକାଳ ପର୍ଯ୍ୟନ୍ତ ସ୍ଥିତିର ଉନ୍ନତି ହୋଇନଥିଲା। ଗତକାଲି ପରି ଆଜି ରାତିରେ ମଧ୍ୟ କୁହୁଡ଼ି ସାଧାରଣ ଜୀବନଯାତ୍ରାରେ ପ୍ରଭାବିତ କରିଛି। ଏହାଦ୍ୱାରା ଜାତୀୟ ରାଜପଥରେ ଗାଡ଼ି ଚାଳକ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତାରେ ଦୃଶ୍ୟମାନ ବହୁତ କମ୍ ଥିବାରୁ ଗାଡ଼ି ଚାଳକ ରାସ୍ତା କଡ଼ରେ ଗାଡ଼ି ରଖିଦେବାକୁ ବାଧ୍ୟ ହୋଇଥିଲେ। ପ୍ରକାଶ ପାଇଲା ଜେଇ ମେନ୍ ୱାନ୍ର ପରୀକ୍ଷା ଫଳ। ଜାନୁଆରୀରେ ଅନୁଷ୍ଠିତ ହୋଇଥିବା ଜେଇ ମେନ୍ ୱାନ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ 99.99% ମାର୍କ ରଖି ଓଡ଼ିଶାର ଟପର ହୋଇଛନ୍ତି। ଏତଦ୍ବ୍ୟତୀତ 9 ଜଣ ପରୀକ୍ଷାର୍ଥୀ 100% ନମ୍ବର ରଖିବାରେ ସଫଳ ହୋଇଛନ୍ତି। ଚଳିତ ବର୍ଷ 9,21,261 ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଥିଲା ବେଳେ 8,69,010 ପରୀକ୍ଷା ଦେଇଥିଲେ। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ପକ୍ଷରୁ ଗୁରୁବାର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଓର୍ମାସ୍ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ଦାସ, ସରକାର ଶିଳ୍ପ ତାଲିମ କେନ୍ଦ୍ର ଅଧ୍ୟକ୍ଷ ଆଶୁତୋଷ ଦେ, ଜିଲ୍ଲା ନିୟୋଜନ ଅଧିକାରୀ ଗତିକୃଷ୍ଣ ବେହେରା ସେଥିରେ ଯୋଗ ଦେଇଥିଲେ। 11ଟି ବ୍ଲକରୁ 800 ଯୁବକ ଯୁବତୀ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 369 ଜଣ ତାଲିମ ପାଇଁ ମନୋନୀତ କରାଯାଇଥିଲା ବେଳେ 182 ଜଣଙ୍କୁ ନିଯୁକ୍ତିପତ୍ର ମିଳିଥିବା ଜଣାପଡ଼ିଛି। ଚନ୍ଦ୍ରଭାଗା ପାଇଁ ତିଆରି ହେଲା ମାଷ୍ଟର ପ୍ଲାନ୍। ଚନ୍ଦ୍ରଭାଗା ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। IAS ସମ୍ମିଳନୀର ଦ୍ୱିତୀୟ ଦିନରେ ବୈଠକ ଆଜି କୋଣାର୍କରେ ଅନୁଷ୍ଠିତ ହୋଇଛି। ବରିଷ୍ଠ IAS ଅଧିକାରୀ ଇକ୍ୟୁଟ୍ରେଟର ଏକାଠି ହୋଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର, କୃଷି ଉନ୍ନୟନ କମିଶନର ପ୍ରଦୀପ ମହାପାତ୍ରଙ୍କ ସମେତ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ SP ଆଜି ସକାଳୁ କୋଣାର୍କର ଚନ୍ଦ୍ରଭାଗା ଯାଏ ପ୍ରାତଃଭ୍ରମଣ କରିଥିଲେ। ଏହି ସମୟରେ ଚନ୍ଦ୍ରଭାଗା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏହା ସହ ଚନ୍ଦ୍ରଭାଗାକୁ ଅଧିକ ସ୍ୱଚ୍ଛ ଓ ପର୍ଯ୍ୟଟକକୁ ଆକୃଷ୍ଟ କରାଯିବା ନିମନ୍ତେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ମୋ ସରକାର ଯୋଜନାରେ ସମସ୍ତଙ୍କୁ ମିଳିବ ସେବା। ସ୍ୱଚ୍ଛ ପ୍ରଶାସନ ଓ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା ପାଇଁ ସରକାର 5T ଓ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରିଛନ୍ତି। ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତଥାପି ଏବେ ବି ସରକାରୀ କର୍ମଚାରୀଙ୍କ ମନୋଭାବରେ ପରିବର୍ତ୍ତନ ଆସିନି। ଏବେ ବି ଲୋକଙ୍କୁ ସାଧାରଣ କାମଟିଏ ପାଇଁ ବ୍ଲକ, ତହସିଲ, ସରକାରୀ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଛି। ଆଜି ବରିଷ୍ଠ ଅଧିକାରୀମାନଙ୍କର 2 ଦିନିଆ ସମ୍ମିଳନୀର ଉଦ୍ଘାଟନୀ ଦିବସରେ ଏପରି ମତ ରଖିଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ମୋ ସରକାର କାର୍ଯ୍ୟକ୍ରମରେ ଯେପରି ସମସ୍ତଙ୍କୁ ମର୍ଯ୍ୟାଦାର ସହ ସେବା ମିଳିବ ସେଥିପାଇଁ ସମସ୍ତ ବରିଷ୍ଠ ଅଧିକାରୀ ଓ IAS-ମାନେ ଉଦ୍ୟମ କରିବେ। ଆସନ୍ତାକାଲି କୋଣାର୍କଠାରେ ଆୟୋଜିତ ଇକ୍ୟୁଟ୍ରିଟିର ପର୍ଯ୍ୟଟନସ୍ଥଳୀରେ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କର ସମ୍ମିଳନୀରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା CAE ରତ୍ନ ଆୱାର୍ଡ଼। ସାରା ବିଶ୍ୱରେ ଭାରତର ଡାଟା ବ୍ୟବହାର ସର୍ବୋଚ୍ଚ ସ୍ତରରେ ରହିଛି। ଡାଟାକୁ ନେଇ ଧନୀ ଓ ଗରିବଙ୍କ ମଧ୍ୟରେ ରହିଥିବା ତାରତମ୍ୟ ଦୂର ହେବା ସହ ସୂଚନା ଭିତ୍ତିକ ସମାଜ ଗଠନ ହୋଇପାରିଛି। ତେବେ ଭାରତରେ ଡିଜିଟାଲ ଗଣତନ୍ତ୍ର ଏବେ ଆଦ୍ୟ ସ୍ତରରେ ରହିଛି ଏବଂ ଭବିଷ୍ୟତରେ ଏହା ଆଗକୁ ବଢ଼ିବାର ବିପୁଳ ସୁଯୋଗ ସୃଷ୍ଟି କରିଛି। ଡିଜିଟାଲ ଲାଇସେନ୍ସ ପାଇଁ ଓଡ଼ିଶା ସରକାର ସର୍ବଦା ପ୍ରତିବଦ୍ଧ ରହିଛନ୍ତି। 5T ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଶ୍ରମ ପରିଚାଳନା, ସ୍ୱାସ୍ଥ୍ୟ, କୌଶଳ, ବିକାଶ ଓ ବିପର୍ଯ୍ୟୟ ପରିଚାଳନା ଆଦି କ୍ଷେତ୍ରରେ ସଂସ୍କାର ଅଣାଯାଇଛି, ଯେଉଁଥିରେ ପ୍ରଶାସନିକ ପ୍ରକ୍ରିୟାରେ ନାଗରିକମାନେ ସାମିଲ ହୋଇପାରିଛନ୍ତି। ତେଣୁ ଡିଜିଟାଲ ଗଣତନ୍ତ୍ର ଆଡ଼କୁ ଓଡ଼ିଶା ଠିକ୍ ଦିଗରେ ଅଗ୍ରସର ହେଉଛି ବୋଲି କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ବା CSI ସମ୍ମିଳନୀରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଜାନୁଆରୀ 23ରେ ମିନି ମାରାଥନ୍ ଆୟୋଜନ।
ନେତାଜୀ ଜୟନ୍ତୀ ଉପଲକ୍ଷେ ଆଗାମୀ 23 ତାରିଖ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ମିନି ମାରାଥନ ଆୟୋଜନ କରାଯିବ। ତାଳବଣିଆ ଇଣ୍ଡୋ ଷ୍ଟାଡିୟମରୁ ଶିଶ୍ରୁବାଲି ପର୍ଯ୍ୟନ୍ତ ହେବାକୁ ଥିବା ଗଣଦୌଡ଼ରେ ପ୍ରାୟ 5000 ଛାତ୍ରଛାତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁରୀ ପୌରାଞ୍ଚଳ ସମେତ କୋଣାର୍କ ନିମାପଡ଼ା ପିପିଲି ବିଜ୍ଞପିତ ଅଞ୍ଚଳ ପରିଷଦ ଅଞ୍ଚଳରୁ ଆଗ୍ରହୀ ଛାତ୍ରଛାତ୍ରୀ ସେଥିରେ ଅଂଶଗ୍ରହଣ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଆକର୍ଷଣୀୟ ପୁରସ୍କାର ଘୋଷଣା କରାଯାଇଛି। ପ୍ରଥମ ପୁରସ୍କାର 30,000, ଦ୍ୱିତୀୟ ପୁରସ୍କାର 20,000, ତୃତୀୟ ପୁରସ୍କାର 10,000 ଟଙ୍କା ରଖାଯାଇଛି। ଏହାଛଡ଼ା 7 ଜଣଙ୍କୁ 5,000 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯିବ। ହ୍ୱାଟ୍ସଆପ୍ ମାଧ୍ୟମରେ ମିନି ମାରାଥନ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଜାମକୁଳିରେ ହେବ ଯୋଗ ଓ ନେଚରୋପ୍ୟାଥି ହସ୍ପିଟାଲ। ଦୀର୍ଘ 9 ବର୍ଷ ତଳେ କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶାର 100 ଶଯ୍ୟା ବିଶିଷ୍ଟ ଏକ ଯୋଗ ଓ ନେଚରୋପ୍ୟାଥି ହସ୍ପିଟାଲ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ରାଜଧାନୀ ଉପକଣ୍ଠରେ ଥିବା ବିନ୍ଧ୍ୟଗିରିଠାରେ ଏହି ପ୍ରସ୍ତାବିତ ହସ୍ପିଟାଲକୁ ନିର୍ମାଣ କରିବା ପାଇଁ ଜାଗା ଚିହ୍ନଟ ହୋଇଥିଲା। ମାତ୍ର ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ ଯୋଗୁଁ ଏହି ପ୍ରସ୍ତାବଟି ହସ୍ପିଟାଲ କେବଳ ପ୍ରସ୍ତାବରେ ହିଁ ସୀମିତ ରହିଯାଇଥିଲା। ତେବେ ବିନ୍ଧ୍ୟଗିରିଠାରେ ଏହାକୁ ନିର୍ମାଣ କରିବା ଏକ ପ୍ରକାର ଅସମ୍ଭବ ଥିବାରୁ ଏହାକୁ ଏବେ ଜାମକୁଳି ପ୍ରଧାନ ସାହିଠାରେ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗୁଜରାଟରେ ଭୋଟ୍ ମାଗିବେ ଡୋନାଲ୍ଡ ଟ୍ରମ୍ପ। ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ପୁଣି ଥରେ ଆମେରିକାର ଶାସନ କ୍ଷମତା ନିଜ କାନ୍ଧକୁ ନେବା ପାଇଁ ରଣନୀତି ସଜାଡ଼ୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଥିପାଇଁ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ ଭୋଟ୍ ହାତେଇବା ପାଇଁ ଭାରତରେ ତାଙ୍କ ପାଇଁ ଆୟୋଜନ ହୋଇପାରେ ହାଉଡ଼ି ମୋଦି ଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।